ନମସ୍କାର। ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ୟୁନିକ୍, ଯାହାକି ହେଉଛି ସଜନା ଫୁଲରେ ଗୋଟେ ପକୋଡ଼ି ବନେଇବାକୁ ଯାଉଛି। ମୁଁ କିଛି ସଜନା ଫୁଲ ସହିତ ଅଳ୍ପ କିଛି ଶାଗ ନେଇଛି। ତାକୁ ପୁଣି ହଳଦୀ ପାଣିରେ ଧୋଇ ଦେଇଛି। ମୁଁ ମିଡ଼ିୟମ୍ ସାଇଜ୍ର ତିନୋଟି ଆଳୁକୁ ଚକଟି ଦେଇ, ଗୋଟିଏ ବଡ଼ ସାଇଜ୍ର ପିଆଜ ଏବଂ କଟା ହେଇଥିବା କଞ୍ଚା ଲଙ୍କା ଏବଂ ଯେଉଁ ସବୁ ଫୁଲକୁ ଧୋଇଥିଲି ତାକୁ ଏବଂ କିଛି 250ରୁ 300 ଗ୍ରାମ ବେସନ ଏବଂ ଟେଷ୍ଟ ଅନୁସାରେ ଲୁଣ ଏବଂ ଗୋଟେ ହାଫ୍ ସ୍ପୁନ୍ ଜିରା, ତାକୁ ନେଇକି ମୁଁ ତାକୁ ଭଲସେ ଚକଟି ଦେଲି। ଏବଂ ଯେଉଁ ସାଇଜ୍ରେ ଆମେ ପକୋଡ଼ି, ଆମେ ଯେମିତି ପକୋଡ଼ି ବା ପକୋଡ଼ା ଆମେ ଯେମିତି ଛାଣୁ, ତାକୁ ମୁଁ ରିଫାଇନ୍ ଅଏଲ୍ରେ ଛାଣି ଦେଇଛି। ତାହା ଜେନେରାଲି ଆମର, ମୁଁ ତ ସବୁବେଳେ ଯେତେବେଳେ ସଜନା ଫୁଲ ଦେଖେ, ମୁଁ ଘରେ ଏମିତି ବନାଏ। ଆପଣମାନେ ସଜନା ଫୁଲକୁ କେମିତି ବନାନ୍ତି, ଆପଣ ଜଣାଇବେ। ଆଉ ଏଇଟା ପିଲାମାନଙ୍କୁ କେବେ ହେଲେ ଶାଗକୁ ସେମାନେ ଆଭଏଡ଼ କରନ୍ତି, ଶାଗ ଖାଆନ୍ତିନି। ଆଉ ଏମିତି ଶାଗ ହଉ କି ସଜନା ଫୁଲ ହଉ, ଆପଣମାନେ ନିହାତି ଘରେ ବନାନ୍ତୁ। ମୋ ରେସିପି କେମିତି ଲାଗୁଛି, ଆପଣ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।